ପୁରା ଛୋଟ ଛୋଟ କଥା, କିନ୍ତୁ ପୁରା କାମର କଥା। ଗୋଲାପ ଫୁଲକୁ ଶୁଙ୍ଘିଲେ ଡିପ୍ରେସନ କମ୍ ହୋଇଯାଇଥାଏ। ଠିଆ ହୋଇକି ମୁଣ୍ଡ କୁଣ୍ଡାଉଥିବା ବ୍ୟକ୍ତି ଶୀଘ୍ର ବୁଢ଼ା ହୋଇଯାଆନ୍ତି ଏବଂ ବ୍ୟକ୍ତିର ଦିମାଗ ଉପରେ ପ୍ରଭାବ ପକାଇଥାଏ। କାଚକୁ ସଫା କରିବା ପାଇଁ ଆଳୁର ଚୋପାର ବ୍ୟବହାର କରନ୍ତୁ, କାଚ ପୁରା ସଫା ହୋଇଯାଇଥାଏ। ବଦହଜମି ହେଲେ ତୁରନ୍ତ 2 ଗ୍ଲାସ ଥଣ୍ଡା ପାଣି ପିଅନ୍ତୁ, ବହୁତ ଲାଭ ମିଳିଥାଏ। ପ୍ରତିଦିନ ଖାଲି ପେଟରେ ଚଣା ଖାଇଲେ ସବୁ ହାଡ଼ ମଜବୁତ ହୋଇଥାଏ ଏବଂ ହାର୍ଟ ଆଟାକରୁ ଆପଣ ବଞ୍ଚିଥାନ୍ତି। ଲାଲ ଟମାଟର ଖାଇଲେ ଚେହେରାରେ ଚମକ ଆସିଥାଏ। କଞ୍ଚା ପିଆଜ ଖାଇଲେ ନଜର ଓ ଦିମାଗ ତେଜ ହୋଇଥାଏ। ଥଣ୍ଡା ରୁଟି ଖାଇଲେ ଦିମାଗ ତେଜ ହୋଇଥାଏ। କଞ୍ଚା ଡାଳିମ୍ବର ଜୁସ୍ ଚୁଟିରେ ଲଗାଇଲେ ଚୁଟି ବଢିବା ଆରମ୍ଭ ହୋଇଥାଏ ଏବଂ ଚୁଟି ପାଚିବା ବନ୍ଦ ହୋଇଯାଇଥାଏ। ଛୋଟ ଗୁଜୁରାତି ଖାଇଲେ ମେରୁଦଣ୍ଡର ହାଡ଼ ମଜବୁତ ହୋଇଥାଏ। ସୋରିଷ ତେଲ ନାକରେ ପକାଇ ଶୋଇଲେ କେବେ ବି ପେଟ ବାହାରକୁ ଆସିନଥାଏ। ଯଦି ଆପଣ ଚା ପିଇବାକୁ ଚାହୁଁଛନ୍ତି, କମ୍ ସେ କମ୍ ଖାଦ୍ୟ ଖାଇସାରିବା ପରେ 1 ଘଣ୍ଟା ପରେ ପିଅନ୍ତୁ। ମହୁ ସହିତ କଦଳୀ ଖାଇଲେ ଦିମାଗ ତେଜ ହୋଇଥାଏ। ଅଙ୍ଗୁର ଖାଇବା ବହୁତ ହି ଫାଇଦା ହୋଇଥାଏ। ଆପଣଙ୍କ ଶରୀରର ଅଙ୍ଗ ଅଙ୍ଗ ବେମାରୀ ଠିକ୍ ହୋଇଯାଇଥାଏ। ଯଦି ଆପଣଙ୍କୁ ବାନ୍ତି ବାନ୍ତି ପରି ଲାଗୁଛି, ତେବେ ଆପଣ ଧନିଆର 5ରୁ 6ଟି ଦାନା ଚୋବାଇ ଖାଇଦିଅନ୍ତୁ। ଯଦି ପାଦରେ ଯନ୍ତ୍ରଣା ରହୁଛି, ତାହେଲେ ଅଲିଭ ଅଏଲରେ ମାଲିସ କରନ୍ତୁ। ଯଦି ଆପଣଙ୍କ ଗଳା ବସି ଯାଇଛି କି ବିଲକୁଲ ଆବାଜ ବାହାରୁ ନଥାଏ, ତେବେ ପିଜୁଳିକୁ ନିଆଁରେ ପୋଡ଼ି ଖାଇଲେ ଭଲ ଲାଭ ହୋଇଥାଏ। ପାଣି ସବୁବେଳେ ଧୀରେ ଧୀରେ ପିଇବା କଥା। ଏପରି କଲେ ଫୁସଫୁସ କ୍ୟାନ୍ସରଠୁ ଆପଣ ବଞ୍ଚି ରହିବେ।